ଆପଣ ସିଧାସଳଖ ଦେଖୁଛନ୍ତି କି କିପରି ଦେଖନ୍ତୁ ଫନି ତାର ତାଣ୍ଡବଳିଆରେ ଅଛି ଏବଂ ଫନି ସିଧାସଳଖ ଭାବରେ ଭୁବନେଶ୍ୱରରେ ତାର ତାଣ୍ଡବଳିଆ ଯାହାକି ଭୁବନେଶ୍ୱର ବର୍ତ୍ତମାନ ଆଭ୍ୟନ୍ତରୀଣ ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି। ଏହା ହେଉଛି ଭୁବନେଶ୍ୱରର ସେହି ସ୍ଥିତି ଯେଉଁଠି ଫନି ତାର ତାଣ୍ଡବଳିଆରେ ଅଛି ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ଯାହା IIMD ସୂଚନା ଅନୁସାରେ ଏହା 180 କିଲୋମିଟରରୁ 200 ବେଗରେ ପବନ ବୋହୁଛି। ଦେଖନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି କି ଦେଖନ୍ତୁ ଗୋଟେ ନଡ଼ିଆ ଗଛ କିପରି ତାର ସ୍ଥିତି ହରାଇ ବସିଛି ଏବଂ ସିଧାସଳଖ ଭାବରେ ଗୋଟେ ନିମ୍ବ ଗଛ ଦେଖନ୍ତୁ ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି କି ଗୋଟେ ନିମ୍ବ ଗଛ କେମିତି ତାର ସ୍ଥିତି ହରେ ବସି ହେଉଛି। ଫନିର ତାଣ୍ଡବଳିଳା ଯାହା ଅଲରେଡ଼ି ସରକାର ଡିକ୍ଲାର କରିସାରିଥିଲେ ଏବଂ IIMD ଡିକ୍ଲାର କରିସାରିଥିଲେ, ଭାରତୀୟ ପାଣିପାଗ ବିଭାଗ ଡିକ୍ଲାରେସନ୍ କରିସାରିଥିଲା କି ଫନି ତା'ର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ନିଜର ଅସ୍ତିତ୍ୱ ଜାହିର କରିବ ଏବଂ ତା'ର ତାଣ୍ଡବଳିଳାରେ ସର୍ଣ୍ଣ ହୋଇ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାର ପ୍ରକ୍ରିୟା ରଚିବ। ଇଏ ହେଉଛି ଫନିର ତାଣ୍ଡବଳିଳା ଯାହା ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି। ଆପଣ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ କି ଦେଖନ୍ତୁ କିପରି ଦୋକାନ ଆପଣଙ୍କୁ ମୁଁ ସିଧାସଳଖ ଭାବରେ ଦେଖୁଛି କେମିତି ଦୋକାନ ଭାଙ୍ଗି ଯାଇଛି ଯାହା ବର୍ଷାରେ ଦେଖାଯାଉନି, କିନ୍ତୁ ମୁଁ ଆପଣଙ୍କୁ ଦେଖୁଛି ଦେଖନ୍ତୁ ଦୋକାନ କେମିତି ଗଡ଼ି ପଡ଼ିଛି ଭୁବନେଶ୍ୱରରେ ବର୍ତ୍ତମାନ। ଇଏ ହେଉଛି ଭୁବନେଶ୍ୱର ସ୍ଥିତି ଦେଖନ୍ତୁ, କେବିନ୍ ଆପଣଙ୍କୁ ଯେଉଁ ଛୋଟ ଛୋଟ ଦେଖାଯାଉଛି ଗଛ ପାଖରେ ଯେଉଁ ଛୋଟ ଛୋଟ ଯେଉଁ କେବିନ୍ ଦେଖାଯାଉଛି ତା କେବିନ୍ ସମ୍ପୂର୍ଣ୍ଣ ଗଡ଼ି ପଡ଼ିଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରର ଅବସ୍ଥା ଯାହା ଆପଣ ଦେଖନ୍ତୁ କି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କି ହେଉଛି ଭୁବନେଶ୍ୱରରେ ବର୍ତ୍ତମାନ କ'ଣ ଚାଲିଛି, ଏ କେଉଁ ପ୍ରକାର ତାଣ୍ଡବଳିଳା ଦେଖନ୍ତୁ ଆପଣ ସିଧାସଳଖ ଭାବରେ ଫନି ତା'ର ତାଣ୍ଡବଳିଳା ରଚି ସାରିଛି ଏବଂ ଫନି ସିଧାସଳଖ ଏହା ଜାହିର କରିବାକୁ ଚାହୁଁଛି କି ମୁଁ ଯେତେ ପାୱାରଫୁଲ୍ ହେଲେ ମଧ୍ୟ ବା ସରକାରଙ୍କ ପାଖରୁ ମୁଁ ବଳି ଯାଇପାରିବି, ସରକାର ଯେତେ ପ୍ରକାର ପ୍ରସ୍ତୁତି କଲେ ମଧ୍ୟ, ସରକାର ଯେକୌଣସି ପ୍ରକାର ଉପାୟ କଲେ ମଧ୍ୟ ପ୍ରକୃତି ତା'ର ତାଣ୍ଡବଳିଳା କରିବାରେ କୌଣସି ପଛଘୁଞ୍ଚା ଦେବନି। ସେ ତା'ର ନିୟନ୍ତ୍ରଣ ସ୍ଥିତିକୁ ସବୁବେଳେ ଜାହିର କରିବ କି ପ୍ରକୃତି କେତେ ଭାବରେ ସକ୍ରିୟ ଏବଂ ତାହା ପ୍ରମାଣିତ କରିବାକୁ ବେଶୀ ସମୟ ଲାଗେନି। ଏହା ହେଉଛି ଫନି ଯାହା ସିଧାସଳଖ ଓଡ଼ିଶାର ତାଣ୍ଡବଳିଳାରେ ଆପଣଙ୍କୁ ମୁଁ ଦେଖୁଛି। ଦେଖନ୍ତୁ ଛାତର ପାଣି କିପରି ଭାବରେ ଗଡ଼ି ଚାଲିଛି, ଏହା ହେଉଛି ଭୁବନେଶ୍ୱରର ଆଭ୍ୟନ୍ତରୀଣ ସ୍ଥିତି ଯାହା ଭୁବନେଶ୍ୱରରେ ଆପଣ ଦେଖନ୍ତୁ ତାଣ୍ଡବଳିଳା ରଚି ଚାଲିଛି। ଏହା ହେଉଛି ଫନି ଯାହା ସମ୍ପୂର୍ଣ୍ଣ ଭାବରେ 180 କିଲୋମିଟରରୁ 200 କିଲୋମିଟର ବେଗରେ ପବନ ବୋହୁଛି। ଏ ହେଉଛି ଦେଖନ୍ତୁ ଆପଣଙ୍କୁ ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି ଗୋଟେ ନଡ଼ିଆ ଗଛ ଦେଖନ୍ତୁ ଯାହା ହେଉଛି ଭୁବନେଶ୍ୱରରେ ଅବସ୍ଥିତ ଭୁବନେଶ୍ୱର ଆଭ୍ୟନ୍ତରୀଣ ସ୍ଥିତି ଏବଂ ଏହା ଶହୀଦନଗର ଉପସ୍ଥିତ। ଦେଖନ୍ତୁ କିପରି ଭାବରେ ନଡ଼ିଆ ଗଛଟି ତା'ର ସମ୍ପୂର୍ଣ୍ଣ ଭାବରେ ପୁରା ନଈ ପଡ଼ୁଛି। ଦେଖ ଆପଣଙ୍କୁ ମୁଁ ଆଉ ଗୋଟେ ନଡ଼ିଆ ଗଛ ଦେଖୁଛି ଯାହା ଦେଖନ୍ତୁ ପୁରା ଭାବରେ କେମିତି ନଈ ପଡ଼ୁଛି। ଇଏ ହେଉଛି ଭୁବନେଶ୍ୱର ସ୍ଥିତି କି ଫନିର ତାଣ୍ଡବଳିଳା ଆପଣଙ୍କୁ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହେଁ କି ଫନି କେଉଁ ପ୍ରକାର। ଦେଖନ୍ତୁ ଗଛ ଡାଳ ନିମ୍ବ ଗଛ ଡାଳ ଭାଙ୍ଗିକି କିପରି ଛାତ ଉପରେ ପଡ଼ିଛି, ଏହା ହେଉଛି ମାନେ ବର୍ତ୍ତମାନ ଭୁବନେଶ୍ୱରର ଅବସ୍ଥା। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହେଁ ଏହା ହେଉଛି ଭୁବନେଶ୍ୱର ଅବସ୍ଥା କି କେଉଁ ପ୍ରକାର ଭାବରେ କି ଛାତ ଉପରେ ଦେଖନ୍ତୁ ଗଛ ଭାଙ୍ଗିକି ପଡ଼ିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଆଜି ଅସ୍ତବ୍ୟସ୍ତ ହୋଇଯାଇଛି, ଓଡ଼ିଶାର ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଏକ ଧ୍ୱଂସ ଲୀଳାରେ ପରିଣତ ହୋଇସାରିଛି, ସମ୍ପୂର୍ଣ୍ଣ ଭାବରେ କଂକ୍ରିଟର ସହର ଆଜି କଂକ୍ରିଟରେ ପରିଣତ ହୋଇଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହେଁ କି ଦେଖନ୍ତୁ ଯାହା ଫନିର ତାଣ୍ଡବ ଆପଣଙ୍କୁ ସିଧାସଳଖ ଦେଖୁଛି, ଦେଖନ୍ତୁ ବର୍ଷାର ତାଣ୍ଡବ ଦେଖନ୍ତୁ କେତେ ଏବଂ ସେ ପବନର ବେଗକୁ ଆପଣ ଦେଖନ୍ତୁ, ପବନ ବେଗକୁ ଆପଣ ସିଧାସଳଖ ମାନେ ଅନୁମାନ କରିପାରୁଥିବେ କି ଯାହା ଆପଣଙ୍କର କ୍ୟାମେରାରେ ସିଧାସଳଖ ଆସୁଛି କି ଆପଣ କେତେ ଭାବରେ ପବନ ବୋହୁଛି। ଏହା 180 କିଲୋମିଟରରୁ 200 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ, ଆପଣଙ୍କୁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହେଁ କି ଦେଖନ୍ତୁ କେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଆପଣ ସିଧାସଳଖ ଦେଖନ୍ତୁ। ଇଏ ହେଉଛି ଆପଣଙ୍କ ଆଗରେ ଲାଇଭ୍ ଟେଲିକାଷ୍ଟ ରଖିବାକୁ ଆମେ ବାଧ୍ୟ ହେଉଛୁ କି ଭୁବନେଶ୍ୱରର ସ୍ଥିତି ଆପଣ ସିଧାସଳଖ ଦେଖନ୍ତୁ କେଉଁ ପ୍ରକାର ଗଛ ନଈ ଯାଉଛି। ଏ ପ୍ରକାର ସ୍ଥିତିରେ ଭୁବନେଶ୍ୱର ବର୍ତ୍ତମାନ ମାନେ ଓଡ଼ିଶାର ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଫନିର ତାଣ୍ଡବଳିଳାରେ ବାଧ୍ୟ ହୋଇଛି ମାନେ ନିଜକୁ ସମର୍ପି ଦେବା ପାଇଁ କି ଇଏ ହେଉଛି ଓଡ଼ିଶାର ପ୍ରକୃତ ରାଜଧାନୀ ଓଡ଼ିଶାର ଭୁବନେଶ୍ୱର ଅବସ୍ଥା। ଆପଣଙ୍କୁ ମୁଁ ସିଧାସଳଖ ଦେଖାଇବାକୁ ଚାହେଁ କି ବର୍ତ୍ତମାନ ଭୁବନେଶ୍ୱର ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଆକାଶ ଆକାଶ ନୁହେଁ, ସ୍ଥଳଭାଗକୁ ଆପଣଙ୍କୁ ମାନେ ଏକ୍ସପୋଜ୍ କରୁଛି କି ସ୍ଥଳଭାଗକୁ ମଧ୍ୟ କ୍ୟାମେରାକୁ ଜୁମ୍ କରିବାକୁ ବାଧ୍ୟ ହେଉଛି କି ଆପଣ ଦେଖନ୍ତୁ ସ୍ଥଳଭାଗରେ ମଧ୍ୟ କିପରି ଫନି ତା'ର ସମ୍ପୂର୍ଣ୍ଣ ଭାବରେ ତାଣ୍ଡବଳିଳା ରହିଛି। ଦେଖନ୍ତୁ ଇଏ ହେଉଛି ଛାତର ଅବସ୍ଥା, ଆପଣଙ୍କୁ ମୁଁ ଛାତ ଦେଖାଉଛି କି ଛାତ ଉପରେ ପଡ଼ିଥିବା ଗଛର ଡାଳ ଭାଙ୍ଗିକି ଯେଉଁ ପଡ଼ିଛି ଆପଣ ଦେଖନ୍ତୁ ସେଇ ଡାଳକୁ ବି ଦେଖାଉଛି କି ଦେଖନ୍ତୁ ବର୍ତ୍ତମାନ ମାନେ ଆପଣଙ୍କୁ ଲାଗିବ କି ଛାତର ଅବସ୍ଥା ସ୍ଥଳଭାଗର ଅବସ୍ଥାଟା ସମ୍ପୂର୍ଣ୍ଣ ଆକାଶ ସହିତ ସମାନ, ଆକାଶରେ ଯେମିତି ମେଘ ତା'ର ଗର୍ଜନ କରେ ଇଏ ସେହି ପ୍ରକାର ଅବସ୍ଥା ବର୍ତ୍ତମାନ ଛାତକୁ ଆପଣଙ୍କୁ ମୁଁ ଦେଖିବାକୁ ବାଧ୍ୟ ହେଉଛି କି ଦେଖନ୍ତୁ କେଉଁ ପ୍ରକାର ସ୍ଥିତିରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଯେଉଁ ପ୍ରକାର ସ୍ଥିତିରେ ଆପଣଙ୍କୁ ଆମକୁ ଦେଖାଇବାକୁ ବାଧ୍ୟ ହେଉଛୁ କି ଏହି ପ୍ରକାର ସ୍ଥିତିରେ ଯଦି ଫନି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆହୁରି ଘଣ୍ଟା ଘଣ୍ଟା ଧରି ବର୍ଷିବ ବୋଲି କୁହାଯାଉଛି ଏବଂ ଫନି
ତାର ତାଣ୍ଡ ବୁଲିଲା 180 କିଲୋମିଟର 200 କିଲୋମିଟର ବେଗରୁ ଉର୍ଦ୍ଧ ବେଗରେ ପବନ ବହିବ ବୋଲି କୁହାଯାଉଛି କି ଆଇଏମ୍ଡିର ଯାହା ସୂଚନା ଅଛି ଆଇଏମ୍ଡିର ସୂଚନା ଅନୁସାରେ କି ଏହା ସମ୍ପୂର୍ଣ୍ଣ ଭାବରେ